महाराणी स्वामी आम पुत्र तन्मय विनय जाइछन्ति सेही गुरुकुल आश्रम को विद्या शिक्षा निमंते हाँ स्वामी हेले आज के अनेक दिन हैला फेरोनी काहे के राज्य उवास कलो स्वामी स्वरूपा पुत्र तन्मय अभिनय जाइछन्ति गुरुकुल आश्रम को शिक्षा विद्या लाभ करिबा पाई हाँ स्वरूपा हेले सर्व शिक्षा विद्या रे परिपूर्ण होई फेरि आछन्ति आज राजवंश को स्वामी आमरी घर को सत कहूच हाँ प्राणेश्वर स्वामी सुरेखा 7 वर्ष बयस रे आम पुआ माने से गुरुकुल आश्रम को पाठ पढ़िबा पाई जाइछन्ति हाँ सुरेखा हेले आम पुआ मानक बयस 22 हलो 22 वर्ष पर आम पुआ माने आम घर को फेरी आछन्ति ना स्वामी सत कहूच हाँ स्वामी ताहेला में एठी किछि क्षण अपेक्षा करिबा आम पुत्र मानक फेरिबा पथ को चाहि बसिबा हाँ स्वामी हाँ महाराणी भगवान तमर मंगल करंतु रे भगवान तमर मंगल करंतु धन तन्मय विनय बापा सर्वबुद्धि विद्या रे निपुण है फेरी आसीच तो राज्य उवास को हाँ बापा आम्बे बेली भाई सर्वबुद्धि विद्या रे निपुण है फेरी आसीचु आपणक पाखकु सतकिरे म धन माने हाँ बापा हेले आसिला बेलाको कोनोसी बाधा विघ्न झण झंझा छुईनी तो बापा तन्मय मां अरे धन आपण मानक आशीर्वाद जिते बेले एया म मस्तक ऊपर अछि हरे धन हाँ बापा हाँ मां आपण मानक आशीर्वाद जिते बेले एया म मस्तक ऊपर अछि कोनोसी बाधा विघ्न झड़ झंझा बा विपद छुईब केते बेले कहले देखि सेई कथा तो पचारु थिलु रे धन बापा हरे धन मां धन आपण हेउचंती आम चलंती ठाकुर हरे बापा माने आशीर्वाद रही थाउ ए मस्तक रे ए मस्तक रे स्नेह प्रेम ढाली दिया आम उपरे निश्चय आशीर्वाद रही थाउ ए मस्तक रे स्नेह प्रेम ढाली दिया आम उपरे आहे पिता माता हे पूज्य देवता आहे पिता माता हे पूज्य देवता हसुथिबु खेलुथिबु तुम आगरे हो आशीर्वाद रही थाउ
ଦେବତା ନାଚୁଥିବୁ ଗାଉଥିବୁ ନୂଆ ଛନ୍ଦରେ ହୋ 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 ଆଶୀର୍ବାଦ ରହିଥାଉ ଏ ମସ୍ତକରେ ସ୍ନେହ ପ୍ରେମ ଢାଳି ଦିଅ ଆମ ଉପରେ ନିଶ୍ଚୟ ବିନୟ ତନ୍ମୟ ଆମ ଭଲ ପାଇବା ସ୍ନେହ ଶ୍ରଦ୍ଧା ଚିରଦିନ ପାଇଁ ଅଛି ତମ ମସ୍ତକେ। ନିଃସନ୍ଦେହରେ ବାପା ହରେ ଧନ ହେଲେ ବାପା ଧନ ମାନେ ରେ ବାପା ତମେ ମାନେ ତ ଏଇନେ ଆସିଅଛ, ତମେ ଥକି ଯାଇଥିବ, ସେଇଥିପାଇଁ ଯାଇକି ସେ ବିଶ୍ରାମ ଆଳୟରେ କିଛି କ୍ଷଣେ ବିଶ୍ରାମ କର। ଆଉ ଜାଣିଛ ବାପା ବାପା କାଳିକୁ ଅଛି ଦେବ ଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି। ସେଇ ପୂଜା ଉତ୍ସବ ନିମନ୍ତେ ଆଣିବାକୁ ହବ ତମ ମାନଙ୍କୁ ସ୍ୱର୍ଣ୍ଣ ଚମ୍ପା ଫୁଲରେ ଧନ, ସ୍ୱର୍ଣ୍ଣ ଚମ୍ପା ଫୁଲ। ବିନୟ ଜ୍ୟେଷ୍ଠ ଭ୍ରାତା ଆସନ୍ତାକାଲି ଅଛି ଦେବ ଦେବ ମହାଦେବଙ୍କ ମହାଶିବ ଜାଗର ରାତ୍ରି। ଆଉ ସେଇ ପୂଜାନୋତ୍ସବ ନିମନ୍ତେ ଆମକୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ଆଣିବା ପାଇଁ ପଡ଼ିବ ରେ ବିନୟ। ତେବେ ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ପିତାଙ୍କ ଆଦେଶ ଅନୁସାରେ ଆମେ ବେନି ଭାଇ ଚାଲିଯିବୁ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଚମ୍ପା ଫୁଲ ନିରୀକ୍ଷଣ କରିବା ପାଇଁ। ହେଲେ ବଡ଼ ଭାଇ ବିନୟ ମୁଁ ତ ପୁରାପୁରି ଥକି ପଡ଼ିଛି, ତେବେ ଚାଲନ୍ତୁ ବିଶ୍ରାମାଳୟରେ କିଛି କ୍ଷଣ ବିଶ୍ରାମ କରି ଚାଲିଯିବୁ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ତୁ ଠିକ କହିଛୁ ରେ ବିନୟ। ବାପା ତନ୍ମୟ ମା ତାହେଲେ ଆମକୁ ବିଦାୟ ଦିଅନ୍ତୁ। ନିଶ୍ଚୟରେ ଧନ ଆମେ ବିଶ୍ରାମାଳୟରେ କିଛି ସମୟ ବିଶ୍ରାମ କରି ଚାଲିଯିବୁ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟକୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନିମନ୍ତେ। ହରେ ବାପା ତାହେଲେ ଆମେ ଆସୁଛୁ ବାପା। ନିଶ୍ଚୟ ବାପା ଆସୁଛୁ ମା, ଆସୁଛୁ ବଡ଼ ମା। ହରେ ଧନ ସ୍ୱାମୀ ସାନ ରାଣୀ ଲୋ, କାଲି ପ୍ରଭାତକୁ ଚାଲିଯିବେ ଆମ ପୁତ୍ର ତନ୍ମୟ ବିନୟ ସେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ସେଇ ପୁଷ୍ପ ଉଦ୍ୟାନକୁ ସ୍ୱର୍ଣ୍ଣ ଚମ୍ପା ଫୁଲ ନିମନ୍ତେ। ହଁ ସ୍ୱାମୀ ହେଲେ ସେଇ ସ୍ୱର୍ଣ୍ଣ ଚମ୍ପା ଫୁଲ ଆଣିବା ଗୋଟେ ତୁଚ୍ଛ, ସ୍ୱାମୀ ବୁଦ୍ଧି ବିଦ୍ୟାରେ ତ ଦୁହେଁ ସମତୁଲ। ହେତେ କିଏ କେତେ ପାରଙ୍ଗମ ଅଛି ବୋଲି ସେମାନଙ୍କୁ ମୁଁ ପରୀକ୍ଷା କରୁଛି। ସ୍ୱାମୀ ସେମାନଙ୍କ ପାଇଁ ହେଉଛି ଏଇଟା ଗୋଟାଏ ପରୀକ୍ଷା। ଓହୋ, ତାହେଲେ ଆପଣ ଆମ ସୁନା ପୁଅ ମାନଙ୍କର ପରୀକ୍ଷା ନେବାକୁ ଚାହୁଁଛନ୍ତି କି ପ୍ରାଣେଶ୍ୱର? ହଁ ସ୍ୱରୂପା, ଆଉ ଗୋଟେ କଥା ଜାଣିଛ, କି କଥା କୋଉ କଥା? ଯୋଉ ପୁତ୍ରଟା ପ୍ରଥମେ ନେଇକି ଆସିବ ସ୍ୱର୍ଣ୍ଣ ଚମ୍ପା ଫୁଲ ସ୍ୱାମୀ ତା ବିବାହ ପ୍ରସ୍ତାବ ପ୍ରଥମେ ପକେଇବି ବୋଲି ମୁଁ ମନରେ ସ୍ଥିର କରିଅଛି। ସ୍ୱାମୀ ଆପଣ ଠିକ ନିଷ୍ପତ୍ତି ନେଇଛନ୍ତି ସ୍ୱାମୀ। ସୁରେଖା, ତାହେଲେ ପ୍ରାଣପ୍ରେମ ସ୍ୱାମୀ ଆମେ ମଧ୍ୟ ଚାଲିଯିବା ସେ ବିଶ୍ରାମ ଆଳକୁ ଆଇ କିଛି କ୍ଷଣ ବିଶ୍ରାମ କରି ଆମ ପୁତ୍ର ମାନଙ୍କ ଫେରିବା ପଥକୁ ଚାହିଁ ବସିବା। ତାହେଲେ ଠିକ ଅଛି ସ୍ୱାମୀ, ହଁ ସ୍ୱରୂପା, ଚାଲନ୍ତୁ ଯିବା ଆଉ ଆମ ପୁଅ ମାନଙ୍କର ପଥକୁ ଚାହିଁ ବସିବା। ହଁ ଲୋ, ତାହେଲେ ଯିବା ଏଥର।